ମହାମନ୍ତ୍ର ଜପ କରି କେଉଁ ପାଇଁ କରିଲ ସ୍ମରଣ? ପଡ଼ିଲା କି ସଙ୍କଟ ତୋହର? ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ତବ ଚରଣେ। ହେ ପ୍ରଭୁ, କେଉଁ ପାଇଁ ଛଳନା କରୁଛନ୍ତି? ସବୁ ଜାଣି ଅଜଣା ହେଉଛନ୍ତି କ'ଣ ପାଇଁ? ମୁନିବର, କେଉଁ କଥା କହୁଛନ୍ତି ମୁଁ ବୁଝିପାରିଲି ନାହିଁ, କୁହନ୍ତୁ ଫିଟାଇ। ପ୍ରଭୁ, ମଥୁରାପୁରରେ ଦେବକୀ ବସୁଦେବ କି କଷ୍ଟ ପାଉଛନ୍ତି? ସେମାନଙ୍କର କଷ୍ଟ ଦୂର ହେବ କେବେ? କୁହନ୍ତୁ ଫିଟାଇ। ମନରୁ ମୋହର ଯାଉଏ ସନ୍ଦେହ।